ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା ଦିଦି ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ମୋର ପୂର୍ବ ଭିଡ଼ିଓଟି ଥିଲା ଜଣେ ଗର୍ଭବତୀ ମହିଳାଙ୍କର ଟୀକାକରଣକୁ ନେଇ। ଆଜି ଆମେ ଜାଣିବା ତାଙ୍କର IFA ବଟିକାର ସେବନ ଓ ରକ୍ତହୀନତା ବିଷୟରେ। ତ ଆମେ ପ୍ରଥମେ ଜାଣିବା ଯେ ତାଙ୍କୁ ଆମେ କେତେବେଳେ IFA ବଟିକାଟି ଦେଇଥାଉଁ। ଯେତେବେଳେ ତାଙ୍କର 3 ମାସ ଗର୍ଭ ସମ୍ପୂର୍ଣ୍ଣ ଭାବେ ପୂରି ଯିବ ଓ ଚତୁର୍ଥ ମାସଟି ଆରମ୍ଭ ହେବ, ସେହି ସମୟରେ ଆମେ ତାଙ୍କୁ IFA ବଟିକା ଦେଇଥାଉଁ ଏବଂ ପ୍ରତିଦିନ ଖାଇବା ପାଇଁ କହିଥାଉଁ। ତ ଏଠି ରହିଲା ପ୍ରଶ୍ନ ଯେ ଆମେ ଜଣେ ମହିଳାଙ୍କୁ କେତେ IFA ଦେବା କଥା? ତ ତାହା ଜାଣିବା ପାଇଁ ଆମେ ଜଣେ ଗର୍ଭବତୀ ମହିଳାଙ୍କର ରକ୍ତ ପରୀକ୍ଷା କରେଇଥାଉଁ, ଯାହାକି ଆମ ANM ଦିଦି ପ୍ରତି VHNDରେ ତାଙ୍କର ରକ୍ତ ପରୀକ୍ଷା କରେଇଥାନ୍ତି ଓ ସେଥିରୁ ଜାଣିଥାନ୍ତି ଯେ ସେହି ମହିଳାଙ୍କର ରକ୍ତ କେତେ ଅଛି ଆଉ ସେଇ ହିସାବରେ ତାଙ୍କୁ IFA ବଟିକାଟି ଦେଇଥାନ୍ତି। ତ ମୁଁ ଏଠି କହିବି ଯେ ଜଣେ ଗର୍ଭବତୀ ମହିଳାଙ୍କର ପ୍ରତି DL ପିଛା 11 ଗ୍ରାମରୁ ଅଧିକା ଯଦି ରହୁଛି, ତାହେଲେ ତାହା ଠିକ୍ ଏବଂ ସ୍ୱାଭାବିକ ବୋଲି ଆମେ ଜାଣିଥାଉଁ। କିନ୍ତୁ ଜଣେ ଗର୍ଭବତୀ ମହିଳାଙ୍କର 7ରୁ 11 ଗ୍ରାମ ମଧ୍ୟରେ ଯଦି ରକ୍ତ ରହୁଛି, ତାହେଲେ ତାହା ମଧ୍ୟମ ଧରଣର ରକ୍ତହୀନତା ବୋଲି ଆମେ ଜାଣିଥାଉଁ ଏବଂ 7 ଗ୍ରାମରୁ ତଳକୁ ଯେଉଁମାନଙ୍କର ରହୁଛି, ତାହେଲେ ସେମାନଙ୍କୁ ଅତି ଗୁରୁତର ରକ୍ତହୀନତା ବୋଲି ଆମେ ଜାଣିଥାଉଁ ଏବଂ ସେହି ହିସାବରେ ସେମାନଙ୍କୁ ସେବା ପ୍ରଦାନ କରିଥାଉଁ। ତ ପ୍ରଥମେ ଆମେ ଜାଣିବା ଯେ 7 ଗ୍ରାମରୁ 11 ଗ୍ରାମ ମଧ୍ୟରେ ଯେଉଁ ଗର୍ଭବତୀ ମହିଳାମାନଙ୍କୁଙ୍କର ରକ୍ତ ରହୁଛି, ସେମାନଙ୍କୁ ଆମେ କେଉଁ ସେବା ପ୍ରଦାନ କରିଥାଉଁ। ତ ଏଠି ଆମେ ସେମାନଙ୍କୁ IFAର ବଟିକା, IFA ବଟିକାର ସେବନ ପାଇଁ ପରାମର୍ଶ ଦେଇଥାଉଁ। ପ୍ରତିଦିନ ସେମାନଙ୍କୁ ଦିନକୁ ଦୁଇଟି IFA ଏବଂ ଦିନକୁ ଦୁଇଟି କ୍ୟାଲସିୟମ୍ ବଟିକା ସେବନ କରିବାକୁ କହିଥାଉଁ, ଯାହାକି ଆଇରନ୍ ଖାଇବାର ଏକ ଘଣ୍ଟା ବ୍ୟବଧାନରେ କ୍ୟାଲସିୟମ୍ ଖାଇପାରିବେ କିମ୍ବା କ୍ୟାଲସିୟମ୍ ଖାଇବାର ଏକ ଘଣ୍ଟା ବ୍ୟବଧାନରେ ଆଇରନ୍ ଖାଇପାରିବେ। କିନ୍ତୁ ଏହା ଦିନକୁ ଦୁଇଥର କରି ଚାରିଟି ବଟିକା ସେବନ କରିବେ ବୋଲି ଆମେ ସେହି ଗର୍ଭବତୀ ମହିଳାଙ୍କୁ ପରାମର୍ଶ ଦେଇଥାଉଁ। ଏବଂ ତାଙ୍କୁ ପ୍ରତିଦିନ ଆମେ ଯେତେବେଳେ IFA ବଟିକା ଖାଇବାକୁ କହିଥାଉଁ, ତା'ର ଏକ ପ୍ରମାଣ ରଖିବା ପାଇଁ ସେହି ଗର୍ଭବତୀ ମହିଳାଙ୍କୁ ତାଙ୍କ MCP କାର୍ଡ଼ରେ ଗୋଟିଏ ଚିହ୍ନ ଦେବାକୁ କହିଥାଉଁ। ଏହା ହେଉଛି ତାଙ୍କର MCP card. ଆଉ ଏଇ କାର୍ଡ଼ରେ ସେହି ଗର୍ଭବତୀ ମହିଳା ଯେତେବେଳେ IFA ବଟିକା ଓ କ୍ୟାଲସିୟମ୍ ବଟିକା ଖାଉଛନ୍ତି, ସେତେବେଳେ ସେ ତାଙ୍କର ପ୍ରମାଣ ସ୍ୱରୂପ ଏଥିରେ ଗୋଲ ବୁଲେଇଥାନ୍ତି। ଏହା ଦେଖିଲା ପରେ ଆମେ ଯେତେବେଳେ ତାଙ୍କ ଘରକୁ ଗୃହ ପରିଦର୍ଶନ କରୁଛୁଁ, ତ ସେତେବେଳେ ସେହି ମାଙ୍କୁ ଆମେ MCP କାର୍ଡ଼ଟି ମାଗିଥାଉଁ ଏବଂ ସେଥିରେ ଦେଖିଥାଉଁ ଓ ଜାଣିଥାଉଁ ଯେ ସେହି ମାଟି IFA ବଟିକା ସତରେ ଖାଉଛନ୍ତି ନା ନାହିଁ। ଯଦି ସେ ଖାଉଛନ୍ତି, ତାହେଲେ ଏଥିରେ ଗୋଲ କରି ସମ୍ପୂର୍ଣ୍ଣ ରୂପେ ବୁଲେଇଥାନ୍ତି ଏବଂ ଯେଉଁମାନେ ଖାଉନାହାନ୍ତି, ସେମାନେ ବୁଲେଇ ନଥାନ୍ତି। ତେଣୁ ଆମେ ସେହି ହିସାବରେ ସେହି ମାଙ୍କୁ ପରାମର୍ଶ ଦେଇଥାଉଁ ଗୃହ ପରିଦର୍ଶନ କରିବା ସମୟରେ। ଆମେ ଏବେ ଜାଣିବା ଯେ ଯେଉଁ ଗର୍ଭବତୀ ମହିଳାମାନଙ୍କର ରକ୍ତ 7 ଗ୍ରାମରୁ ତଳକୁ ରହୁଛି, ସେମାନଙ୍କୁ ଆମେ କିଭଳି ସେବା ଯୋଗାଇଥାଉଁ। ତ ଏହି ମାଆମାନଙ୍କୁ ମଧ୍ୟ ଆମେ ସେହି ହିସାବରେ ସମାନ ପରିମାଣରେ ଆଇରନ୍ ଓ କ୍ୟାଲସିୟମ୍ ଦେଇଥାଉଁ ଏବଂ ଦିନକୁ ଦୁଇଟି ଆଇରନ୍ ଓ ଦିନକୁ ଦୁଇଟି କ୍ୟାଲସିୟମ୍ ବଟିକା ଖାଇବା ପାଇଁ କହିଥାଉଁ, ଏହା ତାଙ୍କ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ। ଏହାପରେ ଏହି ମାଆମାନଙ୍କୁ ଆମେ ପ୍ରତି ମାସ 9 ତାରିଖରେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ କାର୍ଯ୍ୟକ୍ରମ ଚାଲିଛି, ଯାହାର ନାଁ ହେଲା PMSMA ବା ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ବୋଲି। ଗୋଟିଏ କାର୍ଯ୍ୟକ୍ରମ ଚାଲିଛି, ସେଠିକୁ ଆମେ ସେମାନଙ୍କୁ ନେଇଥାଉଁ ଓ ଡାକ୍ତରଙ୍କ ସହିତ ପରାମର୍ଶ କରେଇ ସେମାନଙ୍କୁ ଆବଶ୍ୟକ ସେବା ପ୍ରଦାନ କରିଥାଉଁ। ଏଠି ଡାକ୍ତରଙ୍କ ପରାମର୍ଶ କରେଇ ଆମେ ଆବଶ୍ୟକ ସ୍ଥଳେ ତାଙ୍କୁ ଆଇରନ୍ ସୁକ୍ରୋଜ୍ ଇଞ୍ଜେକ୍ସନ୍ ଦେଇ ତାଙ୍କ ଶରୀରରେ ରକ୍ତର ପରିମାଣକୁ ବୃଦ୍ଧି କରେଇଥାଉଁ ଓ ଘରେ ଆସି ତାଙ୍କୁ ନିଜ ଖାଦ୍ୟରେ, ନିତିଦିନିଆ ଖାଦ୍ୟରେ ପନିପରିବାର ମାତ୍ରାକୁ ବଢ଼େଇବା ପାଇଁ କହିଥାଉଁ, ଶାଗ ଜାତୀୟ ଖାଦ୍ୟ ଖାଇବାକୁ କହିଥାଉଁ ଓ ଗୁଡ଼ ଜାତୀୟ ଖାଦ୍ୟ ଖାଇବାକୁ କହିଥାଉଁ ବା ଭିଟାମିନ୍ ସି ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇବାକୁ କହିଥାଉଁ। ଏହାଦ୍ୱାରା ସେମାନଙ୍କ ଶରୀରରେ ରକ୍ତ ତିଆରି ହେବ ଓ ରକ୍ତର ପରିମାଣ ବୃଦ୍ଧି ହେବ ବୋଲି ସେମାନଙ୍କୁ ପରାମର୍ଶ ଦେଇଥାଉଁ। ତ ଏଠି ଆଉ ଗୋଟିଏ ଆମେ ସୂଚନା ସେମାନଙ୍କୁ ଦେଇଥାଉଁ ଯେ ଆଇରନ୍ ଖାଇବା ଦ୍ୱାରା କିଛି ମହିଳାମାନଙ୍କୁ ହୁଏତ କିଛି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଇପାରେ ବୋଲି ସେମାନଙ୍କୁ ବୁଝେଇଥାଉଁ। ସେହି ପାର୍ଶ୍ୱ ପ୍ରତିକ୍ରିୟା ଗୁଡ଼ିକ ହେଲା ମୁଣ୍ଡ ବୁଲେଇବା, ବାନ୍ତି ଲାଗିବା, ଟାଣ ଝାଡ଼ା ହେବା ବା ଝାଡ଼ାରେ ରଙ୍ଗ ପରିବର୍ତ୍ତନ ହେବା। ଏହିସବୁ ଲକ୍ଷଣ ଗୁଡ଼ିକ ଯଦି ଦେଖାଯାଉଛି, ତାହେଲେ ଆଦୌ ଭୟଭୀତ ନ ହୋଇ ବଟିକାଟି ନିୟମିତ ଭାବରେ ଖାଆନ୍ତୁ ବୋଲି ଆମେ ସେମାନଙ୍କୁ ପରାମର୍ଶ ଦେଇଥାଉଁ, କାରଣ ଏହା ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସିଥାଏ ବୋଲି ମଧ୍ୟ ବୁଝେଇଥାଉଁ। ତ ଏଠି ମୁଁ ଆଉ ଏକ ସୂଚନା ଦେବି ଯେ ଆମେ ଯେଉଁ ପିଏମ୍ଏସ୍ଏମ୍ଏକୁ ଯେଉଁ ମାଆମାନଙ୍କୁ ନେଉଛୁ, ସେମାନେ କେବଳ ରକ୍ତହୀନତାର ଶିକାର ହୋଇଥିବେ ତାହା ନୁହେଁ, ଆମେ ବିପଦ ସଂକୁଳ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଏହି ପିଏମ୍ଏସ୍ଏମ୍ଏକୁ ନେଇଥାଉଁ। ତ ବିପଦ ସଂକୁଳ ଗର୍ଭବତୀ ମହିଳାଙ୍କୁ ଆମେ କେମିତି ଚିହ୍ନଟ କରିବା? ତ ଏହା ଆମେ ଯେତେବେଳେ ତାଙ୍କର ଗର୍ଭ ପଞ୍ଜୀକରଣ ହୋଇଥାଏ, ସେହି ସମୟରେ ସେମାନଙ୍କୁ ଚିହ୍ନଟ କରିଥାଉଁ। ଯେମିତିକି 19 ବର୍ଷ ବୟସରୁ କମ୍ ହେଇଥିବେ ବା ଓ ତା ସେ ଗର୍ଭଧାରଣ କରିଥିବେ, କିମ୍ବା 40 ବର୍ଷରୁ ଉର୍ଦ୍ଧ୍ୱ ବୟସର ମହିଳା ଗର୍ଭଧାରଣ କରିଥିବେ, ପୂର୍ବରୁ ତାଙ୍କର ତିନୋଟି ସନ୍ତାନରୁ ଅଧିକ ଜନ୍ମ ହୋଇଥିବ ଓ ଯେଉଁ ଗର୍ଭବତୀ ମହିଳାଙ୍କର ଅତ୍ୟଧିକ ଓଜନ ଥିବ କିମ୍ବା ଆଦୌ ଓଜନ ବଢ଼ିନଥିବ। ତ ଏହିମାନେ ବିପଦ ସଂକୁଳ ଗର୍ଭବତୀ ମହିଳାଙ୍କ ମଧ୍ୟରେ ଯାଇଥାନ୍ତି ଏବଂ ଏମାନଙ୍କୁ ଆମେ ସେହି ପିଏମ୍ଏସ୍ଏମ୍ଏକୁ ନେଇ ତାଙ୍କର ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରୀକ୍ଷା କରେଇଥାଉ। ତ ଏହା ଥିଲା ଆଜିର ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ବା ମୋ ବାର୍ତ୍ତାଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।